ଚାଉଳ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ପଟ୍ଟାମୁଣ୍ଡେଇ ୟୁନିଟ୍ର ମୁଁ ହେଉଛି ସଭାପତି। ଆଜି ସାରା ଭାରତବର୍ଷରେ ଅଲ୍ ଇଣ୍ଡିଆ ଷ୍ଟେଟ୍ସ ପେନ୍ସନର୍ସ ଫେଡେରେସନ୍ ଏବଂ ଓଡ଼ିଶା ସେବାନିବୃତ୍ତ କର୍ମଚାରୀ ଏବଂ ଶିକ୍ଷକ ମଞ୍ଚ ତରଫରୁ ଆଜି ଦିନରେ ପ୍ରତ୍ୟେକ ବ୍ଲକ୍ରେ ହେଡ଼୍କ୍ୱାର୍ଟର୍ରେ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଆଜିର ଆମର ଯେଉଁ ଦାବି ସମୂହ ଅଛି, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ଦାବି ସମୂହକୁ ସହୃଦୟତାର ସହିତ ବିଚାର କରି ଆମର ଦାବି ପୂରଣ କରିବେ। ଏହି ହିସାବରେ ଆମେ ଆଜି ଏଠି ଧାରଣାରେ ବସିଛୁ। ଏ ଧାରଣା ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ ବୋଲି ନିଷ୍ପତ୍ତି ନିଆଯାଇଛି।